ଅଷ୍ଟମ ଦିନରେ କୋରାପୁଟ ଜିଲ୍ଲା କୋଡ଼ିଙ୍ଗାମାଳି ଖଣି ଖନନ ବିରୋଧୀ ଆନ୍ଦୋଳନ କୋଡ଼ିଙ୍ଗାମାଳିରୁ ବେଆଇନ ଭାବେ ଖଣି ଖନନ କରାଯାଉଛି ଯାହାକୁ ବିରୋଧ କରି ଆନ୍ଦୋଳନ ଚଳାଇଛନ୍ତି ଅଞ୍ଚଳବାସୀ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏକ ବୈଠକ ବସିଥିଲା ଯେଉଁଥିରେ କିଛି ଲୋକ ପ୍ରତିନିଧି ଖଣି ଖନନକୁ ସମର୍ଥନ ଜଣାଇବା ସହ ଅଞ୍ଚଳର ବିକାଶ ଦିଗରେ ଗୁରୁତ୍ୱ ଦେବାକୁ ଦାବି କରିଥିଲେ କିନ୍ତୁ ମାତ୍ର ଆଉ କିଛି ଲୋକ ପ୍ରତିନିଧି ଏବଂ କିଛି ୱାର୍ଡ଼ ମେମ୍ବର ଏହାକୁ ବିରୋଧ କରିଥିଲେ ଖଣି ଖନନ ପାଇଁ କୌଣସି ପଲ୍ଲୀସଭା କରାଯାଇ ନାହିଁ ତେଣୁ ପୁନଃ ପଲ୍ଲୀସଭା କରାଯାଉ ଏବଂ ଅଞ୍ଚଳର ଗଚ୍ଛିତ ବକ୍ସାଇଟ୍କୁ ଆଖି ଆଗରେ ରଖି କାରଖାନା ପ୍ରତିଷ୍ଠା ପାଇଁ ସରକାର ଚେଷ୍ଟା କରନ୍ତୁ ବୋଲି କହିଥିଲେ ପରେ ଉପଜିଲ୍ଲାପାଳଙ୍କ ସମେତ ଲକ୍ଷ୍ମୀପୁର ଓ ଦଶବନ୍ତପୁର ବିଡ଼ିଓ ନାରାୟଣପାଟଣା ଓ ଦଶବନ୍ତପୁର ତହସିଲଦାର ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ କିନ୍ତୁ ପୁଣି ଥରେ କୌଣସି ନିଷ୍କର୍ଷ ନ ବାହାରିବାରୁ ସମସ୍ତେ ଫେରିଆସିଥିଲେ সবপ্রথমে খনি খনন করা পলি সেবা গ্রামসভার আয়োজন করা যাব যে পর্যন্ত লোক জাঁবে ডেভেলপমেন্ট কথ সি লোক গাঁ মাধ্যমেও করা যায় লোক যা নিষ্পতি নিতে নিষ্পতিরে যা বাহে সে ডিমানটা রাখি যে পুনর্ পলি সেবা যেহেতু থ যাইছি পলি সেবা হয়ে যাই তাপরে আমি কমেন্ট করে পার্লু হাইকোর্টের পুরো কেস গোটে পেন্ডিং তাঁর অল ফাইল করছেন আমি সে উপরে আপনি বর্তমান আমি হি না ভুল হয়েছি বলে আমি কোপার না আও সেনে ফট্ৰি কথা যি ক'ত তাৰ ডিমাণ্ড ফেক্ট্ৰি হলে আমি খনিকন আলও কৰোঁ সেইটোৱেই সম্ভৱ নুহু কাই ফেক্ট্ৰি বচিবা গোটেই দিনৰ বেপাৰ নহয় কি জা আমি জিলা স্তৰৰে চাইলে সেইটা ডিচন হৈ যাবা নুহু